ନମସ୍କାର ସାଙ୍ଗମାନେ, ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଛନ୍ତି ଏଇ ଆମର ସାବରମତୀ ନଦୀରେ ପାଣି ଶୁଖିଯାଇଛି। ଆଉ ଚଢ଼େଇ ମାନେ ସବୁ କେମିତି ଗୁଡ଼ି ସବୁ ଖାଉଛନ୍ତି ଦେଖିପାରୁଛନ୍ତି। ଏଇ ସବୁ ଚଢ଼େଇ ମାନେ କେମିତି ଗୁଡ଼ି ସବୁ ଖାଉଛନ୍ତି ଦେଖିପାରୁଛନ୍ତି। ତାପରେ ଦେଖିବେ ବଗମାନେ ବି ସେମିତି। ଏଇ ବଗ ଏଇ ଚାରିପଟ ବି ଗଛ ଲତା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା ହଉଛି ଗାନ୍ଧୀନଗର ପାଖରେ ଥିବା ନଦୀ। ତା ନାଁ ହଉଛି ସାବରମତୀ ନଦୀ। ବହୁତ ସୁନ୍ଦର ଜାଗାଟେ। ବହୁତ ବଢ଼ିଆ। ଥରେ ଆସିଲେ ଆଉ ଥରେ ଆସିବାକୁ ମନେ ହବ।